ନିଶ୍ଚୟ ନିବେଦନ ହେବ ସମସ୍ତେ ଏ ମହାପର୍ବକୁ ମହା ଆଡ଼ମ୍ବରରେ ଏବଂ ଏକୁ ନିଜର ଉତ୍ସାହ ଉଦ୍ଦୀପନା ଯାହା କହୁଛନ୍ତି ଭୋଟ ଦାନ ଗୋଟେ ବଡ଼ ଅଧିକାର ସେ ଅଧିକାରକୁ ସାବ୍ୟସ୍ତ କରିବା ସେ ମହାପର୍ବରେ ସାମିଲ ହେବା ଏବଂ ବିକଶିତ ଓଡ଼ିଶା ଆଉ ଶକ୍ତିଶାଳୀ ଭାରତବର୍ଷ ଗଠନ ଦିଗରେ ଇଏ ମତଦାନ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଅବସରକୁ ସମସ୍ତେ ନିର୍ବାହ କରନ୍ତୁ

ଶକ୍ତିଶାଳୀ ସାଧାରଣ ଲୋକ ସବୁଠୁ ସବୁଠୁ ଗଣତନ୍ତ୍ର ବ୍ୟବସ୍ଥାରେ ସେମାନେ ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ସେମାନେ ତାଙ୍କ ବ୍ୟବସ୍ଥା ତାଙ୍କ ଅଧିକାର ପାଞ୍ଚ ବର୍ଷ ପାଇଁ ସାବ୍ୟସ୍ତ କରୁଛନ୍ତି ଏବଂ ସେଇଟା ଆମେ ସମସ୍ତେ ଏନ୍ଜୟ କରିବା ଉଚିତ ଆମେ ସମସ୍ତେ ଯେଉଁ ଏଭଳି ଏକ ଅବସରକୁ ହାତଚଳା କରିବା ଉଚିତ ନୁହେଁ ଏବଂ ସାଧାରଣ ଭୋଟର ଯେଉଁ ଉତ୍ସାହ ଉଦ୍ଦୀପନାରେ ଭୋଟ୍ ଦେଉଛନ୍ତି ଯେତିକି ମୋ ପାଖକୁ ଯେତିକି ଶହେ ଶହ ଦୁଇଶହ ଫୋନ୍ ଆସିଲାଣି ଯେ ସବୁ ଜାଗାରେ ଭିଡ଼ ଲାଗିଛି ଆଉ ସମସ୍ତେ আজ মত অধিকার দেওয়া রাতে পাঁচটার ভোর পাঁচটার আসি লম্বা লাইন রে ছিড়াই সাড়ে চার আসাইছেন তেমন এটা গোটে লোক এ গণতন্ত্র সমস্তে গণতান্ত্রিক অধিকার রাজনৈতিক অধিকার সামাজিক অধিকার এক নিশ্চিত ভাবে সমস্ত এক উপযোগ করছেন সচেতনতা বড়ছে ইংল্যান্ডের অবস্থা ঠুঁ তো আমি বেটার অবস্থা রছু ইংল্যান্ডের শহেবর্ষে গণতন্ত্র স্ট্রেংদে হয়েন ଯେତିକି ପଞ୍ଚସ୍ତରୀ ବର୍ଷ ପରେ ଭାରତବର୍ଷର ଗଣତନ୍ତ୍ର ଦିବସ ଷ୍ଟ୍ରେଙ୍ଗଦେନ୍ ହିଁ ଶକ୍ତିଶାଳୀ ଅଛି ରାଜ୍ୟ ଓଡ଼ିଶା ଓଡ଼ିଶା ଧନୀ ଓଡ଼ିଶାର ଲୋକ ଗରିବ ଓଡ଼ିଶା ଧନୀ ଓଡ଼ିଶାର ଲୋକ ବି ଧନୀ ଏ ଅବସ୍ଥା ନିଶ୍ଚୟ ଆସୁ ଲୋକମାନଙ୍କ ଲୋକମାନେ ଲୋକମାନେ ସଚେତନ ହୋଇଛନ୍ତି ସମସ୍ତେ ଲୋକ ସଚେତନ ନାଗରିକ ସମସ୍ତେ ଆଜି ବିକଶିତ ଓଡ଼ିଶା ଓଡ଼ିଶାର সামাজিক রাজনৈতিক অর্থনৈতিক এবং সব সব বিষয় কমিটি বহুত আকুব লোক সে নিজ নিজ নিজপি নিজ অধিকারপা সচেতন নিশ্চয় মুশ্চয় আশা করি ওড়শার জনসাধারণ ওড়শা কু গোটে এক নম্বর রাজ্যের ভারতবর্ষ পাই নির্বাচন তাঁপি গোট বড় মাইল খুঁঠ

ନିଶ୍ଚିତ ଭାବରେ କମଳାକାନ୍ତ ଦେଖନ୍ତୁ ଯେଉଁ କଥା କହିପାରିବା ଭଦ୍ରକରେ ଅନେକ ସମସ୍ୟା ରହିଛି ତଥାପି ରାଜ୍ୟ ସଭାପତି ତାଙ୍କ ନିଜ ଜନ୍ମ ମାଟି ଯେଉଁ ଜନ୍ମ ଗାଁରେ ଯେଉଁ ରହିଛି ଭଣ୍ଡାରୀ ନିର୍ବାଚନ ମଣ୍ଡଳୀ ଶହେ ବୟାଳିଶ ନମ୍ବର ବୁଥ୍ରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ମତ ସାବ୍ୟସ୍ତ କରିଛନ୍ତି

ମତଦାନ ସାବ୍ୟସ୍ତ କରିଛନ୍ତି ଯାହାକୁ ନେଇକି ସମସ୍ତେ ଉତ୍ସାହର ସହିତ ରାଜ୍ୟବାସୀଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ସମସ୍ତେ ଆସନ୍ତୁ ଇଏ ଯେଉଁ ବହୁ ମୂଲ୍ୟ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ସେ ମଧ୍ୟ କହିଛନ୍ତି ଏବଂ ଦେଖିପାରୁଥିବେ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ କଥା କୁହାଯାଉଛି ପ୍ରତିକୂଳ ପାଗ ସହିତ ସମସ୍ତେ ଲୋକମାନେ ସକାଳୁ ସକାଳୁ ଆସିକି ଲମ୍ବା ଲାଇନ୍ ଦେଇଛନ୍ତି ଦେଖିବେ ଏଇ ଯେଉଁ ଶେଷ ପର୍ଯ୍ୟାୟ ମତଦାନରେ ଯଦି ଦେଖିବେ ଭଦ୍ରକ ଜିଲ୍ଲାରେ ଯେଉଁ ତେରଶହ ବାରଟି o Troy পাখাপাখি বার লক্ষ ছয়াশি হাজার তিনশো সতস্তর জন যে ভোটর যে মতদাতা মানে মতদান করবে এবং দেখিপার্থ বুথে ভিড় লাগি বলে যা সভাপতি কিন্তু এবং দেখিপার্থে রাজ্যসভাপতি নিজে খুদ্ শহে ভণ্ডারীপুর নির্বাচন মন্ডলীরা নিজ জন্ম মাটি সেতু শহে বয়াশ নম্বর বুথে আসি সে তাঁর নিজের মত সাব্যস্ত করছেন এবং সমস্ত নিবেদন করছেন সমস্ত এখানে আসবে এবং ভোটিং যে মতদান দেওয়াপি সে

ସମସ୍ତ ସମସ୍ତଙ୍କୁ ଉତ୍ସାହିତ କରିବ କାରଣ ଏଭଳି ମହାପର୍ବରେ ବୋଧେ ପୂର୍ବରୁ ବହୁତ ଥର ମୁଁ ଭୋଟ୍ ଦେଇଛି କିନ୍ତୁ ଆଜିର ଉତ୍ସାହ ଉଦ୍ଦୀପନା ସାରା ରାଜ୍ୟରେ ଏବଂ ଆମ ଅଞ୍ଚଳରେ ଏଇଟା ସବୁଠୁ ଉତ୍ସାହପ୍ରଦ ବାତାବରଣ ଏବଂ ନାବଳ ବୃଦ୍ଧବ ତ ସମସ୍ତେ ଏକଜୁଟ ହୋଇଛନ୍ତି ଆଉ ବୋଧେ ମୋତେ ଲାଗୁଛି ଏଇଟା ରେକର୍ଡ଼ ଭୋଟିଂ ହେବ ଆଜି ସବୁଠୁ ଅଧିକ ଭୋଟର ଅର୍ଥିକ ପରସେଣ୍ଟେଜ୍ ଭୋଟ୍ ନିଶ୍ଚୟ ପୁଲିଂ ହେବ କାରଣ ଲୋକର ଯେଉଁ ଉତ୍ସାହ ଉଦ୍ଦୀପନା ମୁଁ ମାର୍କ କରୁଛି କିଛି ଦିନ ହେଲା रेकर्ड को भांगी भागिक भोट निश्चय हो जो कथा अनेक समस्या भी समस्यारिस समाधान अनेक प्रतिश्रुति रे जो देखा देखादे निश्चित भाइ जो, जो प्रक्रिया लोक अपेक्षा रखिना लोक परिवर्तन साधारण लोक निर्वाचन लडुन्छ साधारण लोक ओन्ली मनर्तन केमी हे ओडा परिवर्तन ओडार हौ भारतवर्ष

ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ ଭାରତବର୍ଷରେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ରାସ୍ତାରେ ଆହୁରି ବହୁତ ଆଗକୁ ଯାଉ ଏଇଟା ଗୋଟେ ମାଇଲ ଖୁଣ୍ଟ ରହୁ ନିଶ୍ଚିତ ଭାବରେ କମଳାକାନ୍ତ ଦେଖିପାରୁଥିବେ ରାଜ୍ୟ ସଭାପତି ଯେଉଁ ପ୍ରତିକ୍ରିୟା ରଖୁଥିଲେ ନିଶ୍ଚିତ ଭାବରେ ଏବଂ କହୁଛନ୍ତି ଜିଲ୍ଲାବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସମସ୍ତେ ଆସନ୍ତୁ ଏଇ ଯେଉଁ ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଯେଉଁ କଥା କୁହାଯାଉଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଡବଲ୍ ଇଞ୍ଜିନ୍ ସରକାର ଆସିଲେ ନିଶ୍ଚିତ ଭାବରେ ରାଜ୍ୟ ବିକଶିତ ରାଜ୍ୟ ହେବ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ जदि आपण को आम भिडी भल लगला तेब आम चेल्क लाइक सेयार और सब्सक्राइब करने को जमा भी बोलतु तो ना